Hello everyone, happy new year to all. ଆଜି ନୂଆ ବର୍ଷ ତ ସମସ୍ତେ ଧୁମଧାମରେ ମନେଇଥିବେ। ମୁଇଁ ତ କୌଣସି ଆଡ଼େ ନେଇ ଯାଇ, ଘରେ ହିଁ ଥିଲି, ଦୋକାନରେ ଥିଲି। ତ ଆଜି ଥଟ୍ଟେ ଆଇଲା, ଏଜ୍ ଏ ଫଟୋଗ୍ରାଫର ଆମର ଫଟୋଗ୍ରାଫି ଲାଇଫ୍ରେ କାଣା କାଣା ଝେଲବାକେ ପଡ଼୍ସି, ସେ ଜିନିଷଟା ମୁଇଁ ସେୟାର କରବାର୍ ଲାଗି ଚାହୁଁଛେଁ। କେତେ କାଣା ମୁସ୍କିଲ୍ ହେସି, ସେଟା ଟିକେ ଜଣଉଛେ, ହସି ହସି ଜଣଉଛେ। ଆମର୍ ଫଟୋଗ୍ରାଫି ଲାଇଫ୍ରେ, ଭିଡ଼ିଓଗ୍ରାଫି ଲାଇଫ୍ରେ ବିଭିନ୍ନ ଅଛେ। ପେସନେଟ୍ ଫଟୋଗ୍ରାଫିଟା ଅଲଗା ହେ। କିଏ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି କରୁଛି, କିଏ ଷ୍ଟ୍ରିଟ୍ ଫଟୋଗ୍ରାଫି, କିଏ ନେଚର୍ ଫଟୋଗ୍ରାଫି, ସେଟା ଭିନ୍ନ ହେ। କିନ୍ତୁ ଇଭେଣ୍ଟ ଫଟୋଗ୍ରାଫିଟା ଅଲଗା ହେ। ସେ ବିଷୟରେ ମୁଇଁ କହିବାର୍ ଲାଗି ଚାହୁଁଛେ। ଇଭେଣ୍ଟ ଫଟୋଗ୍ରାଫି ବେଲେ ମୋଷ୍ଟଲି ଆମର୍ ମ୍ୟାରେଜ୍, ୱେଡ଼ିଂ ଫଟୋଗ୍ରାଫି, ଭିଡ଼ିଓଗ୍ରାଫିଟା। ଆଜି ଡେଟ୍ରେ ଯେତେବେଲେ ଜଣକର କିଛି ଇଭେଣ୍ଟ ହଉଛେ, ମ୍ୟାରେଜ୍ ହଉଛେ, ଆମକୁ କଣ୍ଟାକ୍ଟ କରସନ୍, ଡାକସନ୍ କି ଆମକୁ ସୁଟ୍ କରବାର୍ ଅଛି। ଆମେ ଯାଏସୁଁ, 2 ଦିନ 3 ଦିନ ସେନେ ଅନିଦ୍ରାରେ ନି ଖାଇ ପିଇକିରି ମେହନତ କରସୁଁ। ସେଟା ତ ଆମର୍ କାହାକେ ଦୋଷ ଦେବାରଟା ନେଇ। ସେ ଅନିଦ୍ରା, ନି ଖାଇ ପିଇ ଗଲେ ସେଟା ଦୋଷ ନି ଦେବା। ସେଟା ଆମର୍ ପାର୍ଟ ଅଫ୍ ଲାଇଫ୍ ହେ। ଫଟୋଗ୍ରାଫି ଲାଇଫ୍ରେ ଗୋଟେ ଯଦି ଇଭେଣ୍ଟକେ ଯାଉଛୁଁ, କେତେବେଲେ 2 ବଜେ ରାତି ବି ଖାଏସୁଁ, କେତେବେଲେ 4 ବଜେ ରାତି ବି ଖାଏସୁଁ। କେନ୍ ଦିନ ଦିନ ସାରା ଠିଆ ହେଇକିରି ସୁଟ୍ ବି କରବାକେ ପଡ଼୍ସି। ରେଷ୍ଟ ଛାଡ଼ି ଦିଅ କଥା, ସେଟା ପାର୍ଟ ଅଫ୍ ଲାଇଫ୍ ହେ ଫଟୋଗ୍ରାଫିର। କାହାକେ ଆମେ ଦୋଷ ନି ଦେବା କେନ୍ତା କରସ ବୋଲିକିରି। ତ ଟପିକ୍ଟା ହଉଛେ, ଗୋଟେ ଇଭେଣ୍ଟ ଯଦି ହେଲା, ବିଭିନ୍ନ ପ୍ରକାରର ସେନେ କାମ ହେସି। ଯେନ୍ତାକି ଟେଣ୍ଟ ହେଇଗଲା, କି ରୋଷେଇଆ ହେଇଗଲା, କି ରେଣ୍ଟ କାର୍ ଯେନ୍ ଆନସନ୍, ସେଟା ହେସି। ଆମର୍ ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ମାନଙ୍କର ଦରକାର ପଡ଼୍ସି। ଆଉ ସବକର୍ ମେନ୍ ଟପିକ୍ ହଉଛେ ପେମେଣ୍ଟ। ପେମେଣ୍ଟ ଉପରେ ମୁଁ କହିବାର୍ ଲାଗି ଚାହୁଁଛେ। ତ ବିହା ସରିଗଲା। ବିହା ସରିଲେ ଟେଣ୍ଟ ବାଲା ତାର ଟେଣ୍ଟ ଫେଣ୍ଟ ଖୋଲିଲା, ଗାଡ଼ିରେ ଲଦଲା, ହିସାବ କିତାବ କଲା, ପଇସା ଧରଲା, ଚାଲଲା। ରନ୍ଧନିଆ ତାର ରନ୍ଧା ରୁନ୍ଧି ସାରଲା, ରୋଷେଇଆ ଯିଏ ଥିବା ତାର ପେମେଣ୍ଟ ପତ୍ର ଧରଲା, ଚାଲଲା। ଯିଏ ବରଯାତ୍ରୀ ଯିଏ ଥିବା, ଗାଡ଼ି ପାଞ୍ଚ ଦଶଟା ଯାହା ବି ଆଇଲେ, ଉତରେଇ ଦେଲେ ପ୍ୟାସେଞ୍ଜର, ତାଙ୍କର ପେମେଣ୍ଟ ଧରଲେ, ପଲାଲେ। ଯେତେବେଲେ ଡିଜେ ଚାଲସି, ଆଜି ଡେଟ୍ରେ ତ 25,000 30,000 ଉପରେ ବୋଧେ ମ୍ୟୁଜିକ୍ ସିଷ୍ଟମ୍ ଯେନ୍ଟା ଯାଉଛନ୍ ପ୍ରୋସେସନ୍ ଲାଗି, ସେ ତାର ନଚା ଡେକା ସରାଲା ବେଲେ ସେ ପେମେଣ୍ଟ ଧରଲା, ପଲାଲା। ଆଉ ଇ ସବୁ ଜିନିଷ୍କେ ଆମର୍ ଫଟୋଗ୍ରାଫର ମାନେ କ୍ୟାପଚର୍ କରସନ୍। ସବକର୍ ସେ ମୋମେଣ୍ଟକେ ଫ୍ରିଜ୍ କରସନ୍। ଇନ୍ ଫ୍ୟୁଚର୍ ସେ ମେମୋରିକେ ଜଣେ ଦେଖ୍ବା, ସେ ଜିନିଷ୍ କାଣା ହେଇଥିଲା ହେଲା। ଗୋଟେ ମେମୋରି ହେ, ଆଉ କିଛି ନାଇଁ। ଆଉ ସେ ମେମୋରିକେ ଆମକେ କ୍ୟାପଚର୍ କରବାର୍ ଲାଗି ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରବାକେ ପଡ଼୍ସି। ତାକର୍ ଲାଗି, ତାର୍ ଲାଗି ଏଡ଼ିଟିଂ, ମିକ୍ସିଂ, ମାନେ ପ୍ରେଜେଣ୍ଟ କରବାକେ ପଡ଼୍ସି, କେତେ ଭଲ୍ ହେଇପାରବା ସେ ପ୍ରେଜେଣ୍ଟେସନ୍ଟା। ଆଉ ସେଟା କରବାର୍ ଲାଗି ଆମକେ କମ୍ ସେ କମ୍ 15 ଦିନ ଖଣ୍ଡେ, 10ରୁ 15 ଦିନ ଲାଗ୍ସି। ଆଉ ସେ ଭିତରେ ସେ ବୋଧେ ତାକର ପର୍ସନାଲ୍ କିଛି ପ୍ରୋବ୍ଲେମ୍ ବାହାରସି କି କାଣା, କିଛି କହି ନାଇଁ ପାରେ, ଆମର୍ ପେମେଣ୍ଟଟା ରହିଯାଏସି। ଆଉ ସେଟା କାଁ ଯେ ରହିଯାଏସି, ସେଟା ଆପଣମାନେ ବି ଜାନିଛନ୍, ଆମେ ବି ଜାନିଛୁଁ। କାହାକେ କିଛି କହବାରଟା ନାଇଁ ସେ ହେଲା। ତ ଆମର୍ କହବାର୍ ମାନେ ହଉଛେ ଫଟୋଗ୍ରାଫର ମାନକର୍ ଯେ ଇ ସବୁ ଜିନିଷ୍କେ ଆମେ ଯେତେବେଲେ କ୍ୟାପଚର୍ କରିକି ଦଉଛୁଁ, ଆମର୍ ପେମେଣ୍ଟଟା ଆଗେ କ୍ଲିୟର୍ ହେବାର୍ କଥା, ଯେନ୍ଟାକି ଆଜି ତକ୍ ପସିବଲ୍ ନାଇଁ ହେଇପାରଲା। ଜଣେ ଜଣଙ୍କ ଡାଟା ଆମର୍ନେ 4 ବରଷ 5 ବରଷ ନୁ ପଡ଼ିছে। କଷ୍ଟମର୍କେ କଲ୍ କଲେ ସେ 10 ଦିନ କରି 10ଟା ଏକ୍ସକ୍ୟୁଜ୍ ଦେସନ୍। ଗୋଟେ ଏକ୍ସକ୍ୟୁଜ୍କେ ଡବଲ୍ ରିପିଟ୍ ନାଇଁ ହୁଏ। ଆଜି ଏଇଟା ହେଲା, କାଲ୍ ସେଟା ହେଲା, ଆର୍ ଦିନେ ଆଉ କାଣା ହେଲା। ସେ 50 ଥର କଲ୍ କଲେ 50ଟା ଏକ୍ସକ୍ୟୁଜ୍ ଆସି। କିନ୍ତୁ ସେ କେବେ ସେ ଡାଟା ନେବାର୍ ଲାଗି କି ତାକର୍ ଭିଡ଼ିଓ କି ତାକର୍ ଆଲବମ୍ ନେବାର୍ ଲାଗି ତାକର୍ ମାଇଣ୍ଡରେ ନି ଆସେ। ନେଇ ବି ଗଲେ ପେମେଣ୍ଟ ଦେବାର୍ ଲାଗି ତାକର୍ ମାଇଣ୍ଡରେ ନି ଆସେ। ବୋଧେ ସେତେବେଲେ ତାକର୍ ମାଇଣ୍ଡଟା ଚେଞ୍ଜ ହେସି, ଯେଟା କାଣା କର୍ମୁ ମେ ବି। ତ ହେନ୍ତା କିଛି ନାଇଁ। ମୋର୍ କହେବାର୍ ମାନେ ଗୋଟେ ଫଟୋଗ୍ରାଫର୍ର ଲାଇଫ୍ରେ ବହୁତ କିଛି ଅଛି। ଯେତେ ଯେତେ ଟଙ୍କା ଆଜି ଡେଟ୍ରେ କ୍ୟାମେରା ପ୍ରାଇସ୍ ମାନେ ହେଲାନ, ଗୋଟେ ବିହା ସୁଟ୍କେ ଗଲେ ଭିଡ଼ିଓଗ୍ରାଫି, ଫଟୋଗ୍ରାଫି, ସେ ଗିମ୍ବଲ୍ ଧର, ସେ ଲାଇଟ୍ ଧର, ସବୁକେ ଦେଖ୍ବ ବେଲେ 5 ଲକ୍ଷ ଟଙ୍କାର ସାମାନ ଧରିକିରି ଗଲେ ଯାଇକିରି ଗୋଟେ ଇଭେଣ୍ଟ ସୁଟ୍ ହେଇପାରୁଛେ। ସେ 5 ଲକ୍ଷ ଟଙ୍କା ସାମାନ ଧରିକିରି ଯିବା ଆର୍ ସାର୍ ପେମେଣ୍ଟ ଯଦି 2 ବର୍ଷ ତ କିନ୍ଦ୍ରେ ଦେଲ ବେଲେ ତାକେ କେନ୍ତା ବାଧୁଥିବା ଭାବ। ଫେର୍ ବି ସେ ନେଇ ଚାହେଁ କେବେ ସେ ଡାଟାକେ ଡିଲିଟ୍ କରୁ। ସେ ଆଶାଟେ ଥିସି ଯେ ଆଜ୍ ନି ତ କାଏଲ୍ ଆଏବା, କାଏଲ୍ ନି ତ ପରଦିନ ଆଏବା, 2 ବର୍ଷ ପରେ ଆଏବା, କିନ୍ତୁ କେବେ ସେ ଡାଟାକେ ସେ ଡିଲିଟ୍ ନେଇ କରେ। ଆଉ ଯଦି ସେ ହାର୍ଡ଼ ଡିସ୍କଟା କରପ୍ଟ ହେଇଗଲା ବେଲେ ସେ ନିଜର ଖର୍ଚ୍ଚାରେ ସେଟାକେ ଫେର୍ ରିକଭରି କରିକି ଟାଇମ୍ ପଡ଼ଲେ ରଖ୍ସି। କିନ୍ତୁ ଇ ଜିନିଷ୍କେ ବୋଧେ ଯେନ୍ମାନେ ପେମେଣ୍ଟ ଡିଲେ କରସନ୍, ସେମାନେ ବୁଝି ନେଇ ପାରନ୍। ହଁ, ଅଛେ ତ, କମ୍ପ୍ୟୁଟରରେ ତ ଥିସି, କାଁ ହେଇଯିବା, ହେନ୍ତା କିଛି ନାଇଁ ହୁଏ। ଭାଇମାନେ, ଗୋଟେ ଫଟୋଗ୍ରାଫର ପେମେଣ୍ଟକେ as soon as possible clear କରବାର୍ ଲାଗି ଚେଷ୍ଟା କର। ଆମେ ବିଚରେ ବହୁତ ଗୁଲଗୁଲା ହେଇଯାଏସୁଁ। ସିଜନ୍ ଟାଇମ୍ରେ ତ ଚଲି ଯାଏସି। ବିହା ଘର କି ବର୍ଥଡେ ଘର କି ଏକ୍ସିଆ ଘର କି ଆଉ କେନିକେ ଗଲେ ଖାନା ପିନା ଆଡ଼ଭାନ୍ସ ପତରରେ ଯାହା ବି ଆମର୍ ପିଲା ମ୍ୟାନେଜ୍ ହେଇଯାଏସି। ଅଫ୍ ସିଜନ୍ ଆଇଲେ ଯେନ୍ ପଇସା ଆମର ଇନଭେଷ୍ଟ ହେଇଥିସି ତ ହେଇଥିସି, ଉପର ସେ ଇଏମ୍ଆଇ ଦେବାର୍ ଲାଗି ଥିବା ଯଦି କ୍ୟାମେରାର, ସେଟା ବି ଟାଇମ୍ ପଡ଼ଲେ ନାଇଁ ମିଲେ। ଏକ ତ ଡାଟା ପଡ଼ି ରହିଥିସି। ତ ଇସବୁ ଜିନିଷ୍କେ ଟିକେ ଧ୍ୟାନରେ ରଖିକିରି ଯିଏ ବି ଅର୍ଡ଼ର ଦଉଛନ୍, ଯଦି ନିଜର ବଜେଟ୍ରେ ଆସୁଛେ ବେଲେ ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ଲାଗି କଣ୍ଟାକ୍ଟ କରନ୍। ଯଦି ବଜେଟ୍ ବାହାରେ ହଉଛେ ବେଲେ ସେଇ ହିସାବରେ ଦେଖିକିରି କଣ୍ଟାକ୍ଟ କରନ୍। ଆଉ ପେମେଣ୍ଟଟା ଯେନ୍ତା ଡିଲେ ନେଇ ହେବା, ନିଜକେ ବି ସାଟିସ୍ଫ୍ୟାକ୍ସନ୍ ରହବାର ଅଛେ ଯେ ହଁ, ମୁଇଁ ଟାଇମଲି ପେମେଣ୍ଟ କରିଦେଲି ଆଉ ସେ ରିଲେସନ୍ଟା ଇନ୍ ଫ୍ୟୁଚର୍ ରହବା। ପଇସା ପତର ମ୍ୟାଟର୍ରେ ବହୁତଟେ ରିଲେସନ୍ ଭାଙ୍ଗି ଯାଏସି। ଜଣେ ଯଦି ଅର୍ଡ଼ର ଦେଇଦେଲା, ସୁଟିଂ କରିଦେଲୁ, ସେ ଆଉ ଦୁଇ ତିନି ଥର କଲ୍ ଗଲା ଆଉ ପେମେଣ୍ଟ ଦେଇ ନି ପାରଲା ବେଲେ ସେ ଆଉ ଦୁକାନର ପାଦ ନି ମାଡ଼େନ। ଯଦି ଦୁକାନ ବାଟେ ଆଉ ଗୋଟେ ରାସ୍ତା ଅଛେ ବେଲେ ସେ ବୁଲିକିରି ବୋଲେ ଯିବା, କିନ୍ତୁ ସାମ୍ନାରେ ନି ଆସେ। ସେ ଜିନିଷଟା ବହୁତ ବାଧ୍ସି। ଆମେ ଚାହେଁସୁଁ ପେମେଣ୍ଟ ଡିଲେ କର, ଧୀରେ ଧୀରେ କରିଦିଅ, କିନ୍ତୁ ଆମର୍ ସାଙ୍ଗେ ରିସ୍ତା ନି ଭାଙ୍ଗ, ଆମର୍ ଦୁକାନକେ ଆସ। ଇନ୍ ଫ୍ୟୁଚର୍ କାଣା ଦରକାର ପଡ଼ଲେ, ହଁ, ଠିକ୍ ଅଛି, ସେଟା ପେଣ୍ଡିଂ ଅଛି, ଛୋଟିଆ ମୋଟିଆ କାମ କରାବାର ଥିଲେ ଫେର୍ ଘାଏ ଆସ। କିନ୍ତୁ ସେ ଆଇବାରଟା ଯେନ୍ ଛାଡ଼ି ତ ସେଟା ଆର୍ ଆଉ ବାଧ୍ସି। ତମର୍ ସାଙ୍ଗେ ସାଙ୍ଗେ ଆର୍ ଦୁଇଟା ନି ଆସନ୍, ସାଙ୍ଗସାଥି ଯିଏ ବି ହଉ। ସତ୍ କି ନାଇଁ କହ ତ? ନାଇଁ, ଏଇଟା ପୁରା ସତ୍ ହେ, ଏଇଟା ମଜାକ ନାଇଁ କରବାର୍, ସତ୍ ହେ। ମୋର୍ ସାଙ୍ଗେ ବହୁତଟେ ହେଇଛେ ହେନ୍ତା। ଏବେ ବି ଡାଟା ମାନେ ପଡ଼ିছে। କଲ୍ କଲେ କଲ୍ ରିସିଭ୍ ନାଇଁ, ବୁଝିଲ କି ନି? ମହା ମୁସ୍କିଲ ହେଇଯାଏସି। ଆଉ କାଣା କହେମି? ତ 2026ରେ ଯାହା ବି ଇଭେଣ୍ଟ କରୁଛ, ଯାହା ବି କଣ୍ଟାକ୍ଟ କରୁଛ, ପ୍ଲିଜ୍ ଇ ଜିନିଷ୍କେ ଟିକେ ଧ୍ୟାନ ଦେଇକିରି କର। ଆମେ ନାଇଁ ଚାହୁଁ ଯେ ଆମେ ଆମର୍ କଷ୍ଟମର୍ ସାଙ୍ଗେ ଆମେ ରିଲେସନ୍ ଭାଙ୍ଗି ଯାଉ। ତମେ ଆସ, ଯଦି କିଛି ପେମେଣ୍ଟ ରହିଯାଉଛେ, କିସ୍ତି ହିସାବରେ ଆମକେ ଦେଇଦିଅ, 500, 1000 କରିକିରି ଗ୍ରୁପ୍ ପଇସା ପଟାଲା ଲେଖେ ଆମକେ ବି ଭଲ୍ ଲାଗ୍ବା, ଆମେ ବି ସିଆଡ଼େ ପଟାମୁ। ହେଲା, ଧନ୍ୟବାଦ। ଦେଖ୍ମା, ଆଉ ଯଦି କିଛି ଥଟ୍ ଆଇଲା ବେଲେ ସେୟାର କର୍ମି। ଆଜି ଏଇଟା ଜିନିଷଟେ ଆଇଲା ତ ମୁଇଁ ସେୟାର କରିଦେଲି। ଆଉ ଭିଡ଼ିଓଟା କେନ୍ତା ଲାଗଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ।